ଆରେ ଆରେ ଭାଇ, କୋଉଠି ଯାଉଛ? ମୁଁ ଗୋଡ଼ ହାତ ଧୋଇବା ପାଇଁ ଯାଇଥିଲି। କ'ଣ? ଗୋଡ଼ ହାତ ଧୋଇବା ପାଇଁ ଯାଇଥିଲି। ଆରେ, ସେ ବନ୍ୟା ଆସିଛି, ସେ ନଈରେ କୁମ୍ଭୀର। ଆରେ ବାପରେ ବାପ, ସତ କଥା? ଆଉ କୁମ୍ଭୀର ଅଛନ୍ତି, ତମେ କେମିତି ପଳେଇଲ? ଆରେ, ମୁଁ କ'ଣ ଜାଣିନି? ଏଠି ବୋର୍ଡ଼ ଫୋର୍ଡ଼ଟା କିଛି ଲାଗିନି। ବୋର୍ଡ଼ ଫୋର୍ଡ଼ ଲାଗିନି? ବୋର୍ଡ଼ କ'ଣ, ସରକାରଙ୍କ ପାଖରେ ପଇସା ଥିଲେ ସିନା ସେ ବୋର୍ଡ଼ ଲଗେଇବେ। ଆଉ ସରକାରଙ୍କ ପାଖରେ ପଇସା ସର୍ଟେଜ୍, ଆଉ ତମେ ଜାଣିନ? ଆମେ କ'ଣ ଜାଣିଛୁ? ସେ ବୋର୍ଡ଼ ନାହିଁ, କିଛି ନାହିଁ, ଆମେ ଗୋଡ଼ ହାତ ଧୋଇବା ପାଇଁ ପଳେଇ ଆସିଥିଲୁ। ପଳେଇ ଆସ, ପଳେଇ ଆସ, ଉପରକୁ ପଳେଇ ଆସ, ତାପରେ ଯୋଉ ଆରେ ବାପରେ କଥାବାର୍ତ୍ତା। ବାପ, ଏତେ କ'ଣ ଡରାଇଲଣି ତମେ? ଆଉ ଆମେ କ'ଣ ଜାଣିଛୁ? ଆମର ପାଇଁ କିଛି ଲେଖା ନାହିଁ, କିଛି ନାହିଁ, ଆମେ ସିଧା ପଳେଇ ଗଲୁ। ଆରେ ଦେଖ। ଆଜ୍ଞା। ଏଟା କେନ୍ଦ୍ରାପଡ଼ା ଜିଲ୍ଲାର 14 କୁଲାଟ ଗୋଟିଏ ଗାଁ। ଯେ ଏଠି ଦାଣ୍ଡି ସେଇ କଲେଜ ବି, ବ୍ରାହ୍ମଣୀ କଲେଜ ବି ଅଛି। ବ୍ରିଜ ଦେଖନ୍ତୁ, ଦେଖାଯାଉଛି। ଏଠି ଯେତେ ଫସଲ ହେଇଛି, ସବୁ ନଷ୍ଟ ହେଇଯାଇଛି। ଚାଷୀମାନେ ବହୁତ ହଇରାଣ ବହୁତ ହେବେ। ଅସୁବିଧା, ଆଉ କ'ଣ କହିବୁ? ଆଚ୍ଛା, ଆପଣଙ୍କର ଏଠି ଜମି ଅଛି, ଏ ବିଲ, ଏ ଯୋଉ? ହଁ, ବିଲ ଭିତରେ ଅଛି ଜମି। କ'ଣ କ'ଣ ଚାଷ ହେଇଥିଲା? ସେଇ ଆମେ ଲଗେଇଥିଲୁ ଭେଣ୍ଡି ଆଉ କଦୁ। ବାସ୍ ବାସ୍, ତମର ଚାଷ ନଷ୍ଟ ହେଇଛି। ଆଜ୍ଞା, ନା, ସବୁ ପୁରା ନଷ୍ଟ ହେଇଯାଇଛି। ଆପଣ ଆଚ୍ଛା ଠିକ୍ ଅଛି, ଆଉ କିନ୍ତୁ ଦ୍ୱିତୀୟ ଥର ଏମିତି ଭୁଲ କରିବନି। ନା, ଆଉ ଆସିବୁନି। ଆପଣ ଦେଖନ୍ତୁ। ଆମେ ଏଇଟା ଜାଣିନୁ। ବନ୍ୟା, ଆଜି ବର୍ଷା ପାଣି କମିଛି, ବନ୍ୟା ପାଣି କମିଛି। କିନ୍ତୁ ତଥାପି ସତର୍କତା ରହିବା ଉଚିତ। ନହେଲେ ନିଜକୁ କୁମ୍ଭୀର ଭୟ, ବହୁତ ବିପଦ। ଆଜ୍ଞା। ଠିକ୍ ଅଛି।